ନମସ୍କାର, ଜୟ ଜଗନ୍ନାଥ। ରିତୁ ହୋମଲି ଫ୍ଲେଭରକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ପୋଡ଼ ପିଠା ରେସିପି। ପ୍ରଥମେ 1 କପ୍ ବିରି ଡାଲିକୁ ଏଠି ନେଇଯାଇଛି। 1.5 କପ୍ ଅରୁଆ ଚାଉଳକୁ ଏଠି ମୁଁ ନେଇଯାଇଛି। 7ରୁ 8 ଘଣ୍ଟା ବତୁରିବା ପାଇଁ ଏବେ ଛାଡ଼ିଦେବା। ଏବେ ଏହାର ଏକ ସ୍ମୁଥ ପେଷ୍ଟ ପ୍ରସ୍ତୁତ କରିଦେବା। ପ୍ରଥମେ ବିରିର ପେଷ୍ଟ ପ୍ରସ୍ତୁତ କରିଦେବା, ତାପରେ ଅରୁଆ ଚାଉଳର ପେଷ୍ଟ ପ୍ରସ୍ତୁତ କରିଦେବା। ଏବେ ଭଲ ଭାବରେ ଫେଣ୍ଟିକି 9ରୁ 10 ଘଣ୍ଟା ଫୁଲିବା ପାଇଁ ରଖିଦେବା। ଦେଖନ୍ତୁ, ଏମିତି ଫୁଲିବା ଦରକାର। ଏବେ ସେଥିରେ ଗୋଲମରିଚ ଗୁଣ୍ଡ, ଖଣ୍ଡେ ଅଦାକୁ ଛେଚିକି ନେଇଯିବା, ଘିଅ ଗୋଟେ ବଡ଼ ଚାମଚ, ସ୍ୱାଦ ଅନୁସାରେ ଲୁଣ, କିଛି ଗୁଡ଼କୁ ଆଡ଼୍ କରିକି ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ଏବେ କଡ଼େଇ ଗରମ ହେଇଗଲାଣି। ଏବେ 1 ଟେବୁଲ ସ୍ପୁନ୍ ଘିଅକୁ ଭଲ ଭାବରେ ଲଗେଇ ଦେବା। ଏବେ ବ୍ୟାଟରକୁ ଦେଇଦେବା। ଏବେ ପ୍ରଥମ ଲେୟାର ବ୍ୟାଟର ହେଇଗଲାଣି। ଏବେ କିଛି ନଡ଼ିଆକୁ ମୁଁ ଭାଜିକି ରଖିଛି, ଏବେ ଏହାକୁ ଦେଇଦେବା। ଦେଖନ୍ତୁ, ପ୍ରଥମ ଲେୟାର ହେଇଗଲାଣି। ଏବେ ସେକେଣ୍ଡ ଲେୟାର ଦେଇଦେବା। ସେକେଣ୍ଡ ଲେୟାର ବ୍ୟାଟର ଦେଇଦେଲା ପରେ ଏବେ ନଡ଼ିଆ କୋରାକୁ ଦେଇଦେବା। ଏବେ ଥାର୍ଡ ଲେୟାର ବ୍ୟାଟରକୁ ଦେଇଦେବା। ଏବେ କିଛି ଟୁଟି ଫୁଟିକୁ ସଜେଇ ଦେବା। ଆପଣଙ୍କ ମନପସନ୍ଦର ଟୁଟି ଫୁଟିକୁ ସଜେଇ ଦେବେ। ଏବେ କଡ଼େଇକୁ ଘୋରେଇ ଦେବା। ଏବେ ଏହାର ଲିଡ୍ ଦେଇଦେବା। ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମିଡିୟମ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଏବେ ହେଇଗଲାଣି ଆମର ପିଠାଟା। ଏମିତି ଛୁରୀରେ ଟେଷ୍ଟ କରିବେ, ଦେଖିବେ ହେଇଛି କି ନାହିଁ। ଦେଖନ୍ତୁ, ଏବେ ପୁରାପୁରି ଆମର ରେଡି ହେଇଗଲାଣି। ଆପଣ ଥରେ ଘରେ ବନେଇକି ଦେଖନ୍ତୁ, ଜାଣିପାରିବେ ଏତେ ସ୍ପଞ୍ଜି ହେଇଛି। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ ଏବଂ ଆଶା କରୁଛି ସବସ୍କ୍ରାଇବ ନିଶ୍ଚୟ କରିବେ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।